ଗଭୀର ଅବପାତର ରୂପ ନେଲା ଲଘୁଚାପ। ତିନି ଦିନ ପ୍ରବଳ ବର୍ଷିବ। ତେରରେ ଓଡ଼ିଶା ଉପକୂଳ ଅତିକ୍ରମ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଏବଂ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେପି ବିଜେଡି ପରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବାଲେଶ୍ୱରରୁ ମମତା କୁଣ୍ଡୁଙ୍କୁ ମୋହର। ତିର୍ତ୍ତୋଲରୁ ନୂଆ ଚେହେରା ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ସୁଯୋଗ। ପଡ଼ିଲା ବାଲେଶ୍ୱର ବିଜେଡିର ଅସନ୍ତୋଷ। ସ୍ୱରୂପଙ୍କୁ ପ୍ରାର୍ଥୀ ଘୋଷଣା ପରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ତାତ୍ସଲ୍ୟ। ତିର୍ତ୍ତୋଲରେ କାମ କଲାନି ରାଜଶ୍ରୀ ଆଣ୍ଡ କୋଙ୍କ ଷ୍ଟ୍ରାଟେଜି। ଅନୁକମ୍ପା ହାତେଇବାକୁ ବିଜୟଙ୍କୁ ଭରସା କଲେ ନେତୃତ୍ୱ। ଟିକେଟ୍ ଲବିରେ ବାଜି ମାରିଲେ ରବୀନ୍ଦ୍ର ଜେନା ଗୋଷ୍ଠୀ। ବାଲେଶ୍ୱର ସଦର ପାଇଁ ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ କହିଲେ ମେଣ୍ଟର ରବୀନ୍ଦ୍ରଙ୍କୁ ଟିକେଟ୍ ମିଳିନଥିବାରୁ ମର୍ମାହତ। କେନ୍ଦୁଝର ଅଭାବନୀୟ ଘଟଣା। ଭତ୍ତା ପାଇଁ ଗୁହାରି କରିବାକୁ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାର। 70 କିଲୋମିଟର ଠେଲି ଠେଲି ନେଲେ ସ୍ତ୍ରୀ। 5G ମୋ ସରକାର ଭଳି ବ୍ୟବସ୍ଥା କାହା ପାଇଁ ତାହାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଟିଆର୍ପି ସ୍କାମ୍ ପରେ ପାର୍ଲେଜି କମ୍ପାନୀର ବଡ଼ ପଦକ୍ଷେପ। କିଛି ଚ୍ୟାନେଲରେ ବିଜ୍ଞାପନ ମୂଲ୍ୟ ହ୍ରାସ କରିବାକୁ ଯାଉଛି କମ୍ପାନୀ। ପଦକ୍ଷେପକୁ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା।